नमस्कार अर्ग स्पीक ब्रेकिंग को आपन को स्वागत करछु मुद्र दासिस मो हाथ रे रहिछि उड़ीसा पुलिस रो प्रेस रिलीज जो प्रेस रिलीज रे कुहा जाउछि जे परी हत्याकांड रो तदंत पई जो एसआईटी गठन हेछि सीए हेउछि हाई कोर्ट मॉनिटर्ड ए कथा एथि पई आसुछि जे ए प्रेस रिलीज उड़ीसा पुलिस दोइछि एवं जहार मुखिया हौछंती अभय डीजीपी हौछंती अभय आमे प्रश्न उठौछु जे डीजीपी को मुहरे ये मिछ कि ये कोर्ट मॉनिटर नुह ये सरकार का गठित एसआईटी जार प्रमाण मु बारंबार आपन को आगरे अर्गस देखैछि आज मु पुनी आपन को देखौछि जे इटा केमिति कोर्ट मॉनिटर नुह ए एसआईटी राज्य सरकार का गठित मु आपन को देखौछि ये देखंतु प्रथमे देखि दियंतु जे प्रेस रिलीज रे कोन कुआ जाउछि एठी कुआ जाउछि प्रेस रिलीज प्रथमे मु आपन को पढ़ि के सुनौछि एठी कुआ जाउछि ओडिसा पुलिस कहौछि Odisha police has noted with concern the false and baseless allegation against SIT investigation the Pari murder case. Ek katha Odisha police ra press release ulekh rauchi. Ta pare kwa jauchi. People have examined in the process and significant progress has been made. The entire village has extended cooperation in the investigation. However, such unfounded allegation by one person have been used to cast aspiration of the investigation agency. It may end up demotivating officer who are sincerely working to enhance the truth. It is both unfortunate and unethical. It may be noted that case is monitored by Honorable High Court and SIT keeps reporting progress and findings with the Honorable Court. A katha kouchanti DGP mahasoy press release re. Jo katha kouchanti je ye court monitor, high court monitor. तारा मु वर्तमान खुलासा करी जहाँ अलरेडी हो सारी ये कोर्ट नुह ये सरकार का गठित एसआईटी आउ गोटे कथा कहते जो आलिगेसन आसी अरुण बोथरा ना ये बेसलेस ये मिछ बोली प्रेस रिलीज रे कह से अभियोग से छात्र जनक आनी जहाँ को उठे कि नहीं एसआईटी टीम से कहते मत लाच जचा जाता ये कहली मिछ आलिगेसन डिमोटिवेट करुच्ची आईटा अनएथिकल किंतु डीजीपी महाशय आप उत्तर दिंतु जे परीर बापा माँ को प्रत्युष दिवाकर जितेबले उठे कि नहीं जाऊते आार दिन दिन जो मानसिक निर्यातना दूसरे यहाँ अनएथिकल नुह यहाँ डिमोटिवेट करून यार उत्तर तो आप दिंतु ए उत्तर दिंतु जे एसआईटी पाखरे पुलिस पावर अच्छी ना ना अरुण बोथरा जी ओएसआरटीसी एम डी पाखरे पुलिस पावर अच्छी कि ए प्रश्नर उत्तर तो आपरे दे परीर बापा माँ को माँ को बार दिन दिन श्राद्ध करने देले ना आपण पुलिस टीम से कथा तो ये उल्लेख कलेनि से डिमोटिवेट कलानी से अनएथिकल नुह आने पिला अभोग आणलाजे से अनएथिकल है डिमोटिवेट होगा आप तदंत करूँ दोषी को दंड मिलू किंतु एक कथा न कह जो प्रश्न आसूँ तार उत्तर दिंतु जे अरुण बोथरा पाखे पुलिस क्षमता अच्छी ना नहीं जी ओएसआरटीसी एम डी एवं मुझ कोर्ट का दस्तावेज देखा आपण देखु कोर्ट का दस्तावेज जोटा यही प्रूव कर जे प्रकृत में ये कोर्ट मॉनिटर ना ये कैप्टन मॉनिटर ये देखु ये पद्मालया महापात्र जे पिटीशन दायर करते तदंत करने सीबीआई रो 16 तारिखर ये हूँ कोर्ट अर्डर कोर्ट एटी कौन कहते आप भल के देखा मुझ कैमेरामैन को कहि देखे जूम करके स्टेट गवर्नमेंट भले कि शुणु द स्टेट गवर्नमेंट हार कन्स्टिट्यूटेड ए स्पेशल इन्वेस्टिगेशन टीम एसआईटी देखु ये राज्य सरकार को द्वारा गठित एस आई टी एटा कोर्ट कहते आउ कौन कहते देखु से कहते डीजीपी कहले जे बढ़िया अग्रगति आशाजनक उत्साहजनक अग्रगति एटी कोर्ट कौन कहते पर्सनल ऑफ सोर्स रिपोर्ट डजंट रिवील एनी सब्सटेंशियल प्रोग्रेस इन द इन्वेस्टिगेशन ऑफ इन द इन्वेस्टिगेशन टू अप्रेहेंड द रियल कल्प्रिट्स सब्सटेंशियल प्रोग्रेस है कोर्ट कहते कि डीजीपी महाशय कहते जे उत्साहजनक अग्रगति है प्रोग्रेस ताहले कोर्ट ठीक कहते ना डीजीपी आपण निजे विचार करूँ आईटी तो मुझे प्रमाण कर देली स्टेट गवर्नमेंट हाज कन्स्टिट्यूटेड स्पेशल इन्वेस्टिगेशन टीम एसआईटी एक कोर्ट का दस्तावेज कहूँ मुझे गोटे डॉक्यूमेंट देखा ये अशोक परिजा कौन कहते मुझे देखा अशोक परिजा जी अच्छा एडवोकेट जनरल से कौन कहते देखु से कहते स्टेट गवर्नमेंट हाज इंटू कन्सीडर द सीरीयसनेस ऑफ द मैटर हाज ऑलरेडी कॉन्स्टिट्यूटेड ए स्पेशल इन्वेस्टिगेशन टीम एसआईटी हेडेड बाय एन ऑफिसर ऑफ द रैंक ऑफ इंस्पेक्टर जनरल ऑफ पुलिस व्हिच हाज ऑलरेडी स्टार्टेड इन्वेस्टिगेशन द प्रोग्रेस ऑफ इन्वेस्टिगेशन शैल बी रिपोर्टेड टू हिज कोर्ट एक एडवोकेट जनरल कोर्ट को जनईंट जे एसआईटी गठन हो सारी जार मुख्य आईजी रैंक जड़े पुलिस ऑफिसर एवं कोर्ट कौन कहते देखु
considering that the state government has now already constituted a special investigation team, SIT. We direct the SIT to take effective and expedited steps to identify the arrest the accused. ebe apan kuhantu je court dithora koichanti je rajya sarkar ko dwara gathito SIT tahale DGP mahashaya apan spashtikaran debe ki rajya basinku ye high court monitored SIT kemti hela au apan kuhantu doya kari je kie sitting judge जीए मॉनिटर करुछंती एसआईटी को मो सहित जोड़ी होती वरिष्ठ आईनजीवी सुक्त मानस चांद सुक्त चांद मूलर यह प्रश्न आसूला ये कोर्ट मॉनिटर ना कैप्टन मॉनिटर दस्तावेज कौच जे राज्य सरकार गठन करुछंती एसआईटी किंतु आज प्रेस रिलीज रे ओडिशा पुलिस कौची जे मु पढ़ी सुने दौची इट मे बी नोटेड दैट द केस इज मॉनिटर्ड बाय हाई कोर्ट कोर्ट माने एसआईटी द केस इज मॉनिटर्ड बाय ऑनरेबल हाई कोर्ट ए केस को हाई कोर्ट मॉनिटर करुछंती ता माने एसआईटी को हाई कोर्ट मॉनिटर करुछंती कि सुक्त चांद प्रश्न से कहउछंती जे ए केस को हाई कोर्ट मॉनिटर करुछंती किंतु ए केस को हाई कोर्ट मॉनिटर सेते बेले कले जते बेले पीआईएल फाइल हला जेते बेले पद्मालय मैडम एवं भारत विकास परिषद पीआईएल फाइल कले जे घटनार सीबीआई तदंत हो जदि पीआईएल फाइल हे नथांता ताहाले केस को कोर्ट मॉनिटर करिथांते कि ये कोर्ट सुक्त मानस चांद डीजीपी कहउछंती जे कोर्ट डायरेक्ट मॉनिटर करुछंती ए केस को कोर्ट केस को मॉनिटर करुछंती किंतु एसआई को एसआईटी को तो मॉनिटर करू नहंती ए एसआईटी तो ये राज्य सरकार को द्वारा गठित सुक्त चांद निश्चित भाव में आपंक सा एकमत प्रथम कथा जेहेतु एसआईटी जिते गठन है गोटे सेक्रेटरी लेटर लिखते हाईकोर्ट को जो सिंगल जज मॉनिटरिंग हम बोल कि हवा पूर्व एसआईटी गठन हो गला एसआईटी क्या ना कथा क्या कौन कथा सरकार ठीक करदे तारी बेस एसआईटी जाकि जम्प करदे डायरेक्टली स्पॉट उपरे स्पॉट उपरे जहां बर्तमान दस पंद्रह दिन जहां करुच्छी जो प्रकार स्टेटमेंट आसान देखुवे गोटे कथा हूँ मुझे कहू रखे जदि हाईकोर्ट से पीआईएल टा नई था एवं जदि हाईकोर्ट जिते पीआईएल हेला से मानव हाईकोर्ट को पाखे एसआईटी बाबद कौन सी तथ्य नाला कारण आप देखिए एडवोकेट जनरल कहते हैं बर्तमान इन दि मीन टाइम अलरेडी एसआईटी हैज बीन कॉन्स्टिट्यूटेड माने बर्तमान एसआईटी होगा तो तारी से जो स्टेटमेंट मानव हाईकोर्ट चाहते जेहतु गोटे सेंसेशनल मैटर टा तो मानव हाईकोर्ट चाहते प्रोग्रेस रिपोर्ट दिव्य से अनुसार गोटे एफिडेट दवापी एसपी नयगढ़ को से तेणु ए गोटे जिन कहते दिन जाए ये या भितर मतलब दस सात आठ दिन छह दिन गोटे इनभेस्टिगेशन एसआईटी कही सारी तेणु के आम कही हाईकोर्ट सुपरविजन ने हाईकोर्ट मॉनिटरिंग रे एसआईटी होती बोल कि निश्चित एसआईटी आग ग्रहण होता है एसआईटी स्टार्ट करके इनभेस्टिगेशन कला ही हाईकोर्ट पाखे तथ्य आसला एसआईटी होती बोल कि तेणु एसआईटी जे फास्ट तापर बर्तमान हाईकोर्ट हाईकोर्ट मॉनिटरिंग कहुए हाँ निश्चित भाव जेहतु बर्तमान हाईकोर्ट अवगति में अच्छी हाईकोर्ट प्रोग्रेस रिपोर्ट मांगी तो हाईकोर्ट बर्तमान चाहिए हाईकोर्ट बर्तमान पीआईएल डिपेंड कर सपोज बर्तमान गोटे कह सपोज पीआईएल जी फाइल कर सपोज विड्रो करदे गोटे हाइपोथिकेशन मुझे दूसरी सपोज आज पीआईएल तो विड्रो करदेला तो केस तो सरीगला तेनालीर कुछ प्रोग्रेस किसी ना तेणु बर्तमान केमी कह हाईकोर्ट मॉनिटरिंग अच्छी हाँ ये आपरेंगे बर्तमान हाईकोर्ट रे मामला टा गोटे जेहेतु प्रोग्रेस रिपोर्ट हो हाईकोर्ट रिछी मानने अब्जरभेशन गोटे सुपरविजन में कहुपर कि मॉनिटरिंग मूल रही बर्तमान कथा जो आफ्टर दिस जो हाईकोर्ट जो है 14 तारीख जेहतु हाईकोर्ट प्रोग्रेस रिपोर्ट मांगुच्च हाईकोर्ट देखुं कहुपर तो पूर्व कथा के सब निश्चित रूप सहमत नुहे हाईकोर्ट मॉनिटरिंग सुक्त चांद आप जो कथा कहते हैं जो प्रेस लिस्ट जो आसी जो प्रेस रिलीज क्या दे द केस इज मॉनिटर्ड बाय हाई कोर्ट अज्ञा हाई कोर्ट को जो केस आसिला कोर्ट को सब केस तो मॉनिटर्ड बाय हाई कोर्ट एटा सेंसिटिव मैटर अछि हाई कोर्ट दृष्टि दउछंती जज माने एते किछि द्विमत नै किंतु जो को केस आसिला सब तो मॉनिटर्ड बाय हाई कोर्ट एकथा में कहि परबा सुक्त चांद
ହଁ ନିଶ୍ଚିତ ଦେଖନ୍ତୁ ଯେକୌଣସି ଯେତେବେଳେ ଆମେ କେସ୍ ଗୋଟେ ଫାଇଲ୍ କରୁଛି ଅଣ୍ଡର ସୁପରଭିଜନ ଅଫ୍ ଦି କୋର୍ଟ ବା ସବଜୁଡିସ୍ ବାଇ ଦି କୋର୍ଟ ସପୋଜ୍ ଆମେ ଗୋଟେ କେସ୍ରେ ଫାଇଲ୍ କରିଦେଲେ ମାନ୍ୟବର କୋର୍ଟକୁ ମାଗିଲେ ପ୍ରୋଗ୍ରେସ୍ ରିପୋର୍ଟ ମାଗିଲେ କେବେ ପଡ଼ିବ କ'ଣ କରିବ ସେଇଟା ଗୋଟେ ରହିଲା ଏଇଟା ଯେହେତୁ ସେନ୍ସିଟାଇଜ୍ ମ୍ୟାଟର ତ କୋର୍ଟ ବାରମ୍ବାର ତାରିଖ ନେଇକି ଖୋଲିକି କରିପାରନ୍ତି କିନ୍ତୁ କଥା ହେଉଛି ସେଟା ତ ମାନ୍ୟବର କୋର୍ଟ ବି ଡିପେଣ୍ଡ କରୁଛି କିନ୍ତୁ ଯେକୌଣସି କେସ୍ ଫାଇଲ୍ ହେଲା ମାନେ ତ କୋର୍ଟର ରହିଲା ସୁପରଭିଜନ ରହିଲା କିନ୍ତୁ ମନିଟରିଂ ଇଜ୍ ସମଥିଙ୍ଗ୍ ଡିଫରେଣ୍ଟ ସିଟିଂ ଜଜ୍ ଜଣେ ବସିବାଟା ଅଲଗା କଥା ତ ଏଇ ଯୋଉ କେସ୍ଟା ଅଛି ବର୍ତ୍ତମାନ ଡିଭିଜନ୍ ବେଞ୍ଚରେ ପଡ଼ିବ ପିଆଇଏଲ୍ରେ ପଡ଼ୁଛି ଡିଭିଜନ୍ ଚିଫ୍ ଜଷ୍ଟିସ୍ଙ୍କ କୋର୍ଟ ଆସୁଛି ମାନେ ଚିଫ୍ ଜଷ୍ଟିସ୍ଙ୍କ କୋର୍ଟରେ ତେଣୁ ବର୍ତ୍ତମାନ ଯେହେତୁ ତାଙ୍କ ପାଖରେ ପଡ଼ିବ ତେଣୁ ସିଟିଂ ଜଜ୍ କୋର୍ଟ ରହିଲେ ସ୍ପେଶାଲି ଜଣେ କୋର୍ଟ ହବା ଯାହା ହାଇକୋର୍ଟ କହିଥିଲେ ଜଣେ ସ୍ପେଶାଲ ସିଟିଂ ଜଜ୍ ଜଣେ ବସିବେ ଜଣେ ସିଟିଂ ଜଜ୍କୁ ଦିଆଯିବ ଯେ ସେ ଏହାକୁ ସୁପରଭିଜନ ଡେ ଟୁ ଡେ ଆଫାୟାର୍ସ କରିବେ ବା କେଜାରୀ ମାଗିବେ ବା କାହା କାହାକୁ କ'ଣ ହବ ସେଇଟା ମନିଟର କରିବା କଥା କିନ୍ତୁ ଏହାକୁ ମନିଟରିଂ କୁହାଯିବନି ନିଶ୍ଚିତ ସବଜୁଡିସ୍ କୁହାଯିବ ଅନରେବୁଲ କୋର୍ଟଙ୍କର ସବସିକ୍ୱେଣ୍ଟ ଅର୍ଡର ଉପରେ ମଧ୍ୟ ଇନ୍ଭେଷ୍ଟିଗେସନକୁ କଣ୍ଟ୍ରୋଲ ବି କରିପାରିବେ କିନ୍ତୁ ମନିଟରିଂ ନୁହେଁ କଥା କହୁଛନ୍ତି ଶ୍ରୀଯୁକ୍ତ ମାନସ ଚାନ୍ଦ ଯେ ଇଏ କୋର୍ଟ ମନିଟର ନୁହଁ ଆଉ ଯେଉଁ କଥା କୁହାଯାଉଛି ଯେ କେସ୍ ମନିଟର୍ଡ ବାଇ ହାଇକୋର୍ଟ ଯେତେ କେସ୍ ବି ଆସେ ସେ କେସ୍ ଯେତେବେଳେ କୋର୍ଟକୁ ଯାଏ ସେଇଟା ତ କୋର୍ଟ ମନିଟର୍ ହୁଏ ତାହେଲେ ଏଇଠି ଅଭୟ କାହିଁକି ଏ କଥା କହୁନାହାନ୍ତି ଯେ ଇଏ ପ୍ରକୃତରେ ଏସ୍ଆଇଟି କୋର୍ଟ ମନିଟର୍ ନା ଇଏ ସରକାରଙ୍କ ଦ୍ୱାରା ଗଠିତ ଇଏ ତ ପ୍ରୁଭ୍ ହେଇସାରିଛି ଯେ ଇଏ ସରକାରଙ୍କ ଗଠିତ ଏସ୍ଆଇଟି ତାହେଲେ ଯେଉଁ କେସ୍ ଆସିବ ସେ ତ କୋର୍ଟ ମନିଟର୍ ହଜାର ହଜାର ସଂଖ୍ୟାରେ କେସ୍ ଆସୁଛି ଇଏ ସବୁ କୋର୍ଟ ମନିଟର୍ ତାହେଲେ ଏଠି କୋର୍ଟ ମନିଟର୍ ଲେଖିବାର ମାନେ କ'ଣ ଆପଣ ଏ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଅରୁଣ ବୋଥ୍ରାଙ୍କର ପୁଲିସ ପାୱାର ଅଛି ନା ନାହିଁ ଆଉ ସେ ପିଲା ଆଲିଗେସନ୍ ଆଣିଥିଲା ଆପଣ ମିଡ଼ିଆକୁ ଅନୁରୋଧ କରୁଛନ୍ତି ଯେ ଏଭଳି ଖବର ପ୍ରସାରଣ ନ କରନ୍ତୁ ଡିମୋଟିଭେଟ୍ ହେଉଛନ୍ତି କିନ୍ତୁ ଆଜ୍ଞା ପରୀର ବାପା ମାଆଙ୍କ କଥା କ'ଣ ସେମାନେ ଗରିବ ବୋଲି ସେମାନେ ଡିମୋଟିଭେଟ୍ ହେଉନାହାନ୍ତି ତାଙ୍କ ପାଖରେ ଏଥିକ୍ସ କାମ କରିବନି ତାଙ୍କ ପାଖରେ ମୋ ପୁଲିସ କିଛି କାମ କରିବନି ବାପା ମାଆଙ୍କୁ ଉଠେଇ ନେବେ ଯେତେବେଳେ ଚାହିଁବେ ଘଣ୍ଟା ଘଣ୍ଟା ବସେଇବେ ଏବେ କହୁଛନ୍ତି ଆପଣ ରେପ୍ ଆଣ୍ଡ ମର୍ଡର୍ ତାହେଲେ ତାଙ୍କ ବଡ଼ବାପା ବଡ଼ମାଆ ବାପା ମାଆଙ୍କର କାହିଁକି ପଲିଗ୍ରାଫ ଟେଷ୍ଟ ହେଲା ଚାରି ମାସ ଆଗରୁ ସେଠି ସିମେଣ୍ଟ ଲାଗିନଥିଲା ଏବେ ଲାଗିଗଲା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଲେ ଯେ ପ୍ରମାଣ ମିଳିପାରିବନି ଯେ ଏଭଳି ଭାବେ ଶବ ଗଳିତ ହେଇଛି ଯେ ପ୍ରମାଣ ମିଳିପାରିବନି ରେପ୍ ହେଇଛି କି ନାହିଁ ମୃତ୍ୟୁର କାରଣ କ'ଣ କିନ୍ତୁ ଏବେ କେଉଁଠୁ ପ୍ରମାଣ ଆସିଲା ଏ କଥାରେ ଡିଜିପି ସାର୍ ଆପଣ ଟିକେ କୁହନ୍ତୁ ରାଜ୍ୟବାସୀ ଅନ୍ଧାରରେ ଅଛନ୍ତି ଅସମାହିତ ପ୍ରଶ୍ନ ସବୁ ଆପଣ କହୁଛନ୍ତି ଆଶାନୁରୂପ ଅଗ୍ରଗତି ହେଇଛି କିନ୍ତୁ ସେପଟେ ଯାହା କୋର୍ଟ କହୁଛନ୍ତି ଯେ ସେଭଳି ଅଗ୍ରଗତି ହେଇନାହିଁ ସେଥିପାଇଁ ଆମେ ଡେଟ୍କୁ ଘୁଞ୍ଚଉଛୁ ତାହେଲେ କିଏ ସତ କୋର୍ଟ ଏ କଥା କହୁଛନ୍ତି ଆପଣ କୋର୍ଟଙ୍କ କଥା ଗ୍ରହଣ କରୁନାହାନ୍ତି ଏ ବଡ଼ କଥା ତାହେଲେ ବଡ଼ କଥା ହେଉଛି ଶ୍ରୀଯୁକ୍ତ ଚାନ୍ଦ ଆଉ ଗୋଟେ କଥା କହୁଛନ୍ତି ଗୋଟେ ପିଲା ଆଲିଗେସନ୍ ଆଣିଥିଲା ତାକୁ ଖଣ୍ଡନ କରାଯାଇଛି ଠିକ୍ ଅଛି ପୁଲିସ ପକ୍ଷରୁ ଖଣ୍ଡନ କରାଯିବ କିନ୍ତୁ କୁହାଯାଉଛି ଯେ ଏଭଳି ଅଭିଯୋଗ ଡିମୋଟିଭେଟ୍ କରୁଛି ଆଉ ଇଏ ସବୁ ଅନଏଥିକାଲ ମିଡ଼ିଆ ଏଥିରୁ ଦୂରେଇ ରହୁ ଏଭଳି ଖବର ପ୍ରସାରଣ ନ କରୁ କିନ୍ତୁ ସେ ପରୀର ବାପା ମାଆଙ୍କ ପାଖରେ କିଛି ଡିମୋଟିଭେସନ୍ ନଥିଲା ସେଠି ଏଥିକ୍ସ କାମ କଲାନି ପୁଲିସର ଏଥିକ୍ସ ତାଙ୍କୁ ବାର ଦିନ ମାଆ ବାପାଙ୍କୁ ଉଠେଇ ନେଇକି ଘଣ୍ଟା ଘଣ୍ଟା ସେଠି ହଇରାଣ କରୁଥିଲେ ଟର୍ଚର କରୁଥିଲେ ଏଠି ପୁଲିସ ଅନଏଥିକାଲ କାମ କରିନି ଶ୍ରୀଯୁକ୍ତ ମାନସ ଚାନ୍ଦ ଦେଖନ୍ତୁ ପୁଣି ସେଇ କଥା ଆସିଲା ଯେ ବର୍ତ୍ତମାନ ଦେଖନ୍ତୁ ଜଣେ ତଦନ୍ତକାରୀ ଅଧିକାରୀଙ୍କ ଏଗେନ୍ଷ୍ଟରେ ଯେଉଁ ଆଲିଗେସନ୍ ଆସୁଛି ଏବଂ ଯୋଉ ଆଲିଗେସନଟା ସିରିୟସ୍ ଆଲିଗେସନ୍ ଯେ ପିଲାଟି ଅଭିଯୋଗ କରୁଛି ମତେ 500,000 ଜଚା ହେଇଥିଲା ଏବଂ 500,000 ବଳରେ ମତେ ଅଭିଯୋଗଟାକୁ ସ୍ୱୀକାର କରିବା ପାଇଁ କହିଥିଲେ ଏବଂ ଯାହା ସବସିକ୍ୱେଣ୍ଟ ଯୋଉ ଆପଣଙ୍କ ଦେଇଥିଲା ଯେହେତୁ ଯେହେତୁ ଜୁବେନାଇଲ ତତେ କରିଦିଆଯିବ ଖଲାସ କରିବ ଯାହା କରିଦିଆଯିବ କିନ୍ତୁ ଏଥିରୁ ଜଣାପଡ଼ୁଛି ତଦନ୍ତକାରୀଙ୍କ ଅଧିକାରୀ ଯିଏ ଯେ ତାଙ୍କ ବିରୁଦ୍ଧରେ ଗୋଟେ ସ୍ପେସିଫିକ୍ ଆଲିଗେସନ୍ ଆସିଲା ତେଣୁ ସେଇ ଜାଗାରେ ଯଦି ଧରନ୍ତୁ ଗୋଟେ ଥାନାକୁ ଗୋଟେ ନେଇଯାଏ ଗୋଟେ ପୋଲିସ ଷ୍ଟେସନ ତଦନ୍ତ ଅଧିକାରୀ ନହେଲେ ତୁରନ୍ତ ତା ଉପରିସ୍ଥ ଅଫିସରଟାକୁ ତାକୁ ସେଇ ଜାଗାରୁ ଅପସାରଣ କରାଯାଉଛି ଏବଂ ନୂଆ ତଦନ୍ତକାରୀ ଅଧିକାରୀ ନିଯୁକ୍ତ କରାଯାଏ ଏଇଭଳିଆ ଗୋଟେ ମ୍ୟାଟର ସେନ୍ସେସନାଲ ମ୍ୟାଟରରେ ଯୋଉଠିକି ଓଡ଼ିଶା ସାରା ଲୋକ କାହିଁକି ଇଣ୍ଡିଆ ସାରା ମଧ୍ୟ ଲୋକ ଅନେଇ ବସିଛନ୍ତି ଯେ କ'ଣ ତଦନ୍ତ ହବ ଏବଂ କୋଉ ପ୍ରକାର ତଦନ୍ତ ହଉଛି ଏବଂ ପ୍ରେସ୍ ମିଡ଼ିଆ ସମସ୍ତେ ଆପଣମାନେ ଲାଗି ପଡ଼ୁଛନ୍ତି ଯେ ସତ୍ୟଟାକୁ ଉନ୍ମୋଚନ କରିବା ପାଇଁ ସେଇ ସମୟରେ ଯେଉଁ ତଦନ୍ତକାରୀ ହାଇଏଷ୍ଟ ଅଫିସର ଅଛନ୍ତି ତାଙ୍କର ପ୍ରଥମ କଥା ହଉଛି ପାୱାର ଅଛି କି ନାହିଁ ସେଟା ମାନଙ୍କର ହାଇକୋର୍ଟ ଡିସାଇଡ୍ କରିବ ଏବଂ ସମସ୍ତ ବର୍ତ୍ତମାନ ଯାହା ସିଆର୍ପିସି ଅନୁସାରେ ତାଙ୍କର ପାୱାର ନାହିଁ କିନ୍ତୁ ଗୋଟେ କଥା କହୁଛି ଯେତେବେଳେ ତାଙ୍କ ବିରୁଦ୍ଧରେ ଏଇଭଳିଆ ଗୋଟେ ମହା ଅଭିଯୋଗ ଆସୁଛି ଗୋଟେ ଛୋଟ ପିଲା ଅଭିଯୋଗ କରୁଛି ଏଇଭଳିଆ ଅଭିଯୋଗ କରୁଛି ତେଣୁ ସିଏ ତାର ମଧ୍ୟ ତଦନ୍ତ ଦରକାର ଏବଂ ତାଙ୍କୁ ମୋ ମତରେ ସେଇଟାକୁ ଗୋଟେ ସରକାରଙ୍କ ପାଖରେ ବର୍ତ୍ତମାନ ମଧ୍ୟ ବିଚାର ଗୋଟେ ଅଛି ଯେ ତାଙ୍କୁ ମଧ୍ୟ ସେଇ ପଦରୁ ଅପସାରଣ କରିକି ଅନ୍ୟ କାହାକୁ ଗୋଟେ ଅଫିସରଙ୍କୁ ନିଯୁକ୍ତ କରିବା ଯାହାର କି ପାୱାର ଅଛି ଓଡ଼ିଶା ପୁଲିସ ଏ କଥା କହୁଛି ଯେ ମିଛ ଆଉ ବେସ୍ଲେସ୍ ଏହାର ତଦନ୍ତ କରାଯାଇଛି କି ସେ ପିଲା ଯେଉଁ ଆଲିଗେସନ୍ ଆଣୁଛି ତାର ତଦନ୍ତ ହେଇଛି କି ତାକୁ ଯାଇକି ଭେରିଫିକେସନ୍ ହେଇଛି କି ସେ ସତ କହୁଛି କି ମିଛ କହୁଛି ଡାକିକି ପଚରା ଉଚରା କରାଯାଇଛି ନା ଏସ୍ଆଇଟି ମୁଖ୍ୟ ଯାହା କହିଲେ ତାକୁ ନେଇକି ଓଡ଼ିଶା ପୁଲିସ ପ୍ରେସ୍ ରିଲିଜ୍ ଜାରି କରିଦେଲା
ନିଶ୍ଚିତ ଦେଖନ୍ତୁ ପୋଲିସ ପୋଲିସକୁ ସପୋର୍ଟ କରୁଛି ଏବଂ ପୋଲିସ ଜଣେ ସିଏ ଜଣେ ଜଣେ ହାଇୟର ପୋଲିସ ଅଫିସର ଏବଂ ତାଙ୍କ ପାଖରେ ମଧ୍ୟ ବହୁତ ଗୁଡ଼ାଏ କେସ୍ର ସୁନାମ ତାଙ୍କ ପାଖରେ ନେଇ ଆସିଛନ୍ତି କୋଉ ପରିସ୍ଥିତି ଆଣିଛନ୍ତି ଠିକ ଅଛି କିନ୍ତୁ ତାଙ୍କ ପାଖରେ ବହୁତ ସୁନାମ ଅଛି ଏବଂ ସେଇ ସୁନାମକୁ ରଖିବା ପାଇଁ ନିଶ୍ଚିତ ପୋଲିସ ବାଲା ମଧ୍ୟ ଚାହିଁବେ ଏବଂ ଡିଜି ପୋଲିସ ମଧ୍ୟ ତାକୁ ନିଶ୍ଚିତ ସପୋର୍ଟ କରିବେ ଯଦି କିଛି ଅସୁବିଧା ନାହିଁ ବା ମାନିବାକୁ ପୋଲିସକୁ ପୋଲିସ ହିଁ ସପୋର୍ଟ କରିବା କିଛି ଦ୍ୱିମତ ନାହିଁ କିନ୍ତୁ ବର୍ତ୍ତମାନ ଯେତେ ଗୋଟେ ଅଭିଯୋଗ ଆସିଛି ସେ ଅଭିଯୋଗ ମଧ୍ୟ ତଦନ୍ତ କରିବା ଦରକାର ଯେ ଠିକ୍ କି ଭୁଲ ଏବଂ ସେ ଅଭିଯୋଗ ତଦନ୍ତ କଲା ପରେ ହିଁ ଯାହା ସବସିକ୍ୱେଣ୍ଟ ତାଙ୍କୁ ଇନଭେଷ୍ଟିଗେସନ ଦେବା କଥା କିନ୍ତୁ ସେ ଲୋକଙ୍କୁ ପୁଣି ବର୍ତ୍ତମାନ ଦିଆହଉଛି ତଦନ୍ତ କରିବା ପାଇଁ ତେଣୁ ବର୍ତ୍ତମାନ କଣ ହବ ସେ ବର୍ତ୍ତମାନ ମାରି ବସିବ ସେ ପିଲାଟାକୁ ନିଶ୍ଚିତ ମାରି ବସିବେ ଏବଂ ଏଥିରେ ମଧ୍ୟ ମତେ ଲାଗୁଛି ଯାହା ଆଗରେ ଦିଶୁଛି ସେଇ ପିଲାଟାକୁ ଆକ୍ୟୁଜ୍ କରିକି ନିଶ୍ଚିତ ଫରୱାର୍ଡ କରିବେ କାରଣ ଯୋଉ ପିଲାର ବର୍ତ୍ତମାନ କହିସାରିଲାଣି ଯେ ମତେ ଦିଆଯାଉଛି ବୋଲିକି ଯଦି ତମ ପାଖରେ ମେଟେରିଆଲ ଅଛି ତାକୁ ଏତେ ସମୟ ଦବାର କଣ ନଥିଲା ଯଦି ତା ବିରୁଦ୍ଧରେ କିଛି ଆସିଲା ପ୍ରମାଣ କିଛି ତମେ ପାଇଛ ତାହେଲେ ସେ ପିଲାକୁ ଫରୱାର୍ଡ କର ତେଣୁ ତାକୁ ଶ୍ରୀଯୁକ୍ତ ମାନସ ଚାନ୍ଦ ଏଇଠି ଯେଉଁ କଥା କହୁଛନ୍ତି କି ଯ କେସ୍ ଇଜ୍ ମନିଟର୍ଡ ବାଇ ହାଇକୋର୍ଟ ଏଠି ଏଠି ଟିକେ ତାକୁ କନଫ୍ୟୁଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଲୋକ ଭାବିବେ SIT କୋର୍ଟ ମନିଟର୍ଡ ବୋଲି କେସ୍ ଇଜ୍ ମନିଟର୍ଡ ବାଇ ହାଇକୋର୍ଟ ସବୁ କେସ୍ ତ ଯେଉଁ କେସ୍ ଆସୁଛି ହାଇକୋର୍ଟକୁ ସବୁ କେସ୍ ତ ମନିଟର୍ଡ ବାଇ ହାଇକୋର୍ଟ ଏଇ କଥାଟା ଲେଖିକି କନଫ୍ୟୁଜ୍ କରିବା ପାଇଁ ଚେଷ୍ଟା କରାଯାଉଛି ହଁ ନିଶ୍ଚିତ ଦେଖନ୍ତୁ ଆମେ ଏଇଟା ଛାଡ଼ି ଦିଅନ୍ତୁ ଗୋଟେ ସାମାନ୍ୟ ତମ କେସ୍ ମଧ୍ୟ ସପୋଜ୍ ଆମର ଗୋଟେ ଆମେ ଆଲିଗେସନ କଲୁ ଯେ ଗୋଟେ ହାଇକୋର୍ଟରେ ଗୋଟେ କେସ୍ ଫାଇଲ୍ ହେଲା ଗୋଟେ CLMP ଫାଇଲ୍ ହେଲା ଯେ ଅମୁକ କେସ୍ ଟାକୁ ପୋଲିସ ରେଜିଷ୍ଟ୍ରେସନ କଲା ନାହିଁ ସପୋଜ୍ ପାସ୍ ଅଛ ଗୋଟେ କାଳି ଧମକ ଦବା କାଳିଗୋଳ ଯଦି ଗୋଟେ ଛୁଟିଆ କେସ୍ ମଧ୍ୟ ମାନେ କୋର୍ଟ ସେଥିରେ କଣ କହୁଛନ୍ତି କେସ୍ ଜାରି କଲଫର କରୁଛନ୍ତି ସେଥିରେ କୁହନ୍ତୁ କେସ୍ ଜାରି କଲଫର କରୁଛନ୍ତି ଇନଭେଷ୍ଟିଗେସନ କଣ ଅଛି କଣ ଅଛି ଜାଣିବା ପାଇଁ ତ ସେଟା ମଧ୍ୟ ଆପଣ ମନିଟର କରିପାରିବେ ଏଥିରେ ମଧ୍ୟ ମାନ୍ୟବର କୋର୍ଟ କହିଲେ ହଁ ଏଥିରେ ଅଧିକା ଯେହେତୁ ଅଛି ମାନ୍ୟବର କୋର୍ଟ କହୁଛନ୍ତି SP ନୟାଗଡ଼କୁ ଦେବା ପାଇଁ ଆଫିଡେଭିଟ୍ ବା SIT ଗୋଟେ ରିପୋର୍ଟ ଦେବା ପାଇଁ କହିଛନ୍ତି କିନ୍ତୁ ଯେକୌଣସି କେସ୍ ହେଲା ଆପଣ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି ଯେକୌଣସି କେସ୍ ହେଲା କେସ୍ ସବଜୁଟ ହେଲା ଏବଂ ମାନ୍ୟବର ହାଇକୋର୍ଟ ତାକୁ ମାଗୁଛନ୍ତି କେସ୍ ମାଗିବା ପାଇଁ ମିନ୍ସ କେସ୍ ଅଣ୍ଡର ମନିଟରିଂ ବାଇ ଦି ହାଇକୋର୍ଟ ତେଣୁ ଏଥିରେ କିଛି ଅଲଗା କିଛି ନାହିଁ କିନ୍ତୁ ଏଇ ଯୋଉ କେସ୍ରେ ଆଗ ଇନଭେଷ୍ଟିଗେସନ କରୁଛନ୍ତି ତାପରେ ମନିଟରିଂ କରାଯାଉଛି ବା ଯଦି ଯଦି ରିଟ୍ ଫାଇଲ୍ ହେଇନଥାନ୍ତା ସେ ଯଦି PIL ଟା ଫାଇଲ୍ ହେଇନଥାନ୍ତା ବା ଆଜି ଯଦି PIL ଟା କୁ ୱିଡ୍ର କରାଇ ଦିଆଯାଏ ତାହେଲେ ତାର କଣ ଫଳ ହବ ତେଣୁ କେବେ ବି କୋର୍ଟ ମନିଟର ନୁହେଁ ହଁ କେସ୍ଟା ଯେହେତୁ ଯେତେ ଦିନ ପେଣ୍ଡିଂ ଅଛି ଅନେବଲ୍ କୋର୍ଟରେ ଆପଣ କହିପାରିବେ ହଁ ଅଣ୍ଡର ସୁପରଭିଜନ୍ ଅଫ୍ ଦି ଅନେବଲ୍ କୋର୍ଟ ବଟ୍ ନଟ୍ ମନିଟର କହୁଥିଲେ ଯଦି PIL ହେଇନଥାନ୍ତା ତାହେଲେ ଏ କଥା ତ ଆସିନଥାନ୍ତା ଯଦି PIL ଫାଇଲ୍ ନ ହେଇଥାନ୍ତା ଆପଣ ଯୋଉ କଥା କହୁଥିଲେ ତାହେଲେ ଏ କଥା ତ ସାମ୍ନାକୁ ଆସିନଥାନ୍ତା ପ୍ରଶ୍ନ ନାହିଁ ଯଦି PIL ନ ଫାଇଲ୍ ହେଇଥାନ୍ତା ତାହେଲେ ଆଜି ପ୍ରଶ୍ନ ନଥିଲା ଆପଣ ଦେଖନ୍ତୁ ପ୍ରଥମେ ସେମାନେ ଇନଭେଷ୍ଟିଗେସନ ସ୍ଟାର୍ଟ କଲେ 7-8 ଦିନ ପରେ PIL ହେଲା ମଧ୍ୟ 2 ବା 3 ଦିନ PIL ଫାଇଲ୍ ହେଲା ମାନ୍ୟବର କୋର୍ଟ ତାକୁ 7 ବା 6 ଦିନ କେସ୍ ଟେକ୍ଅପ୍ କଲେ ଏବଂ 14 ରଖିଥିଲେ ତେଣୁ ଏଇ ଯୋଉ PIL ହେଲା ପୂର୍ବରୁ ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଯାଇଥିଲା ଏବଂ PIL ଆପଣ କାଟି ଦେଇଥାନ୍ତେ ବା PIL ନାହିଁ ବୋଲି ଭାବି ଦିଅନ୍ତୁ ତାହେଲେ ଇନଭେଷ୍ଟିଗେସନ କଣ ମାନ୍ୟବର ହାଇକୋର୍ଟର କିଛି ନାହିଁ PIL ପରେ ଯାହା କିଛି ହେଲା ତେଣୁ କେବେ ହେଲେ ମଧ୍ୟ ମନିଟର ବାଇ ହାଇକୋର୍ଟ ନୁହେଁ ପ୍ରଥମେ ଇନିସିଏସନ କରିଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାପରେ ଯେହେତୁ PIL ଅଛି ତେଣୁ ଅଣ୍ଡର ସୁପରଭିଜନ ଅଫ୍ ଦି ଅନେବଲ୍ କୋର୍ଟ ବା ଅଣ୍ଡର ଦି କୋର୍ଟ ଇଜ୍ ସବ୍ଜୁଡିସ୍ ଦି ମ୍ୟାଟର ସବ୍ଜୁଡିସ୍ ବିପଦ ଅନେବଲ୍ କୋର୍ଟ ବୋଲି କୁହାଯାଇପାରିବ ବଟ୍ ନଟ୍ ଅଣ୍ଡର ମନିଟର ନିହାତି ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିଲେ ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଦେଖନ୍ତୁ କୋଭଳି ଭାବେ ଏଠି ଲେଖାଯାଇଛି ଯେ ଚାଲାକି କରିକି ଲେଖାଯାଇଛି ଏଇ ଇମ୍ପ୍ରେସନ୍ ଦେବା ପାଇଁ ଯେମିତି SIT ହାଇକୋର୍ଟ ଦ୍ୱାରା ମନିଟରେଡ୍ ଲେଖାହେଇଛି ଇଟ୍ ମେ ବି ନୋଟେଡ୍ ଦ୍ୟାଟ୍ ଦ କେସ୍ ଇଜ୍ ମନିଟର୍ଡ ବାଇ ଅନେବଲ୍ ହାଇକୋର୍ଟ ଆଜ୍ଞା କୋର୍ଟକୁ ଯେଉଁ କେସ୍ ବି ଯିବ ସେଇଟା ମନିଟର୍ଡ ବାଇ ହାଇକୋର୍ଟ ହିଁ ହେବ ଏଥିରେ ନୂଆ କଥା କ'ଣ ଅଛି ଆପଣ ଏ କଥା କହିକି କ'ଣ ମେସେଜ୍ ଦେବା ପାଇଁ ଚାହୁଁଛନ୍ତି କ'ଣ ଲୁଚାଇବା ପାଇଁ ଚାହୁଁଛନ୍ତି ଏହା ଲୁଚାଇବା ପାଇଁ ଚାହୁଁଛନ୍ତି ଯେ ଇଏ କୋର୍ଟ ମନିଟର ନୁହଁ ଇଏ କ୍ୟାପ୍ଟେନ୍ ମନିଟର SIT ଏ କଥା ତ ପ୍ରମାଣିତ ହେଇସାରିଛି ମୁଁ ତ ଦେଖେଇଲି ଆଉ ଆପଣ ଯେଉଁ କଥା କହୁଛନ୍ତି ଏ ଯେଉଁ ଆଲିଗେସନ୍ ଇଏ ବେସ୍ଲେସ୍ ଏଥିରେ ସତ୍ୟତା ନାହିଁ ୟାର ପ୍ରମାଣ ତଦନ୍ତ ହେଇଛି କି ଇଏ ତଦନ୍ତ କିଏ କରିଛନ୍ତି ଯଦି ଜଣେ ପୁଲିସ ଅଫିସରଙ୍କ ଯିଏ ଜଣେ SIT ମୁଖ୍ୟଙ୍କ ନାଁରେ ଅଭିଯୋଗ ଆସୁଛି ତାର ତଦନ୍ତ କିଏ କରିଛନ୍ତି ଇଏ ଅରୁଣ ବୋଥ୍ରା ଇଏ DGPଙ୍କ ଅଣ୍ଡରରେ ଆସୁଛନ୍ତି କି ଅରୁଣ ବୋଥ୍ରା DGPଙ୍କ ଅଣ୍ଡରରେ ଆସୁଛନ୍ତି କି ଏ ପ୍ରଶ୍ନ ମୋ ମନରେ ଆସୁଛି ଆପଣଙ୍କ ମନରେ ବି ଆସୁଥିବ କାରଣ ସିଏ ତ OSRTCର MD ଅଛନ୍ତି ଆଉ ରାଜ୍ୟ ସରକାର ଯଦି SIT କୋର୍ଟ ମନିଟର ବୋଲି କହୁଛନ୍ତି ତାହେଲେ DGP SITକୁ ନେଇକି କେମିତି ରିଆକ୍ସନ ଦେଉଛନ୍ତି DGPଙ୍କର SITରେ କ'ଣ ଭୂମିକା ତାର କ୍ଲାରିଫିକେସନ ଦେବାର ଆବଶ୍ୟକତା ରହିଛି ନା ନାହିଁ ଏ କଥା ଯେଉଁ ମୁଁ ପ୍ରଶ୍ନ ଏଇଥିପାଇଁ ଉଠାଉଛି ଯେ ସେ ତ OSRTCର MD ସିଏ SIT ମୁଖ୍ୟ ତାହେଲେ DGP କେମିତି କହୁଛନ୍ତି ଯେ SIT ନାଁରେ ଯେଉଁ ଆଲିଗେସନ୍ ଆଣିଛି ସେଇଟା ଫେକ୍ ଆଉ ବେସ୍ଲେସ୍ ୟାର ତଥ୍ୟ ଆପଣ ଦିଅନ୍ତୁ ଯେ ତଦନ୍ତ ହେଇଛି କି କିଏ ତଦନ୍ତ କରିଛନ୍ତି କାହାଦ୍ୱାରା ତଦନ୍ତ କରାଗଲା ସେ ପିଲାକୁ ପଚରା ଉଚରା କରାଯାଇଛି କି
ଫେକ୍ ଆଉ ବେସ୍ଲେସ୍ ବୋଲି ଆପଣ କେମିତି ଆପଣ ମିଡ଼ିଆକୁ କହୁଛନ୍ତି? ୱି ରିକ୍ୱେଷ୍ଟ ଏଭ୍ରି ୱାନ୍ ଆଣ୍ଡ ପର୍ଟିକୁଲାରଲି ମିଡ଼ିଆ ଟୁ ଆଲାଉ ଦ ଏସ୍ଆଇଟି ଟୁ କମ୍ପ୍ଲିଟ୍ ଇଟ୍ସ ୱାର୍କ। ନିହାତି ଯେ ଦୋଷୀ ତାକୁ ଦଣ୍ଡ ମିଳୁ, କିନ୍ତୁ ଡାଇଭର୍ଟ କରା ନଯାଉ। ଆପଣ ପ୍ରତ୍ୟୁଷ ଦିବାକରଙ୍କ ସମ୍ପର୍କରେ ପଦୁଟିଏ ତ କହିଲେନି। ପ୍ରତ୍ୟୁଷ ଦିବାକର କ'ଣ କରିଛନ୍ତି ସିଏ ଆଉ ତାଙ୍କ ଟିମ୍ ରାଜ୍ୟବାସୀ ଜାଣିଛନ୍ତି। କାହିଁକି ମାମଲାକୁ ଚାପି ଦିଆଯାଉଥିଲା? 4.5 ମାସ ପର୍ଯ୍ୟନ୍ତ ଡିଜିପି ଅଭୟ ଆପଣ କେଉଁଠି ଥିଲେ? କାହିଁକି ରିଆକ୍ଟ କରୁନଥିଲେ? ଗୋଟେ ଛୋଟ ପିଲାର ଅପହରଣ ହତ୍ୟା ଇଏ କ'ଣ ବଡ଼ କଥା ନଥିଲା? ରାଜନେତାଙ୍କ ପାଇଁ ନଥାଇପାରେ, ଆପଣଙ୍କ ପାଇଁ ବି ନଥିଲା କି? ଆପଣ କାହିଁକି ରିଆକ୍ଟ କଲେନି? ଯେତେବେଳେ ଯେଉଁ ରିପୋର୍ଟ ଆସିଥିଲା, ଯେଉଁ କୁହାଯାଉଛି ବସ୍ତ୍ରରେ ସିମେଣ୍ଟ ଲାଗିଛି ବୋଲି, ସେଇଟା ଏବେକାର ରିପୋର୍ଟ ନା 4 ମାସ ତଳର ରିପୋର୍ଟ? ଯଦି 4 ମାସ ତଳର, ତାହେଲେ ପ୍ରତ୍ୟୁଷ ଦିବାକର ଏ ଦିଗରେ କାହିଁକି ତଦନ୍ତ କଲେ ନାହିଁ? କ୍ୟାପ୍ଟେନ୍ ମିଶ୍ର କେଉଁ ଆଧାରରେ କହିଲେ ଯେ ରେପ୍ ହେଇଛି କି ନାହିଁ କହିହେବ ନାହିଁ, ପ୍ରମାଣ ହେଇପାରିବନି, ଯେହେତୁ ସବୁ ଗଳିତ ହେଇଯାଇଛି। ବିରୋଧୀ ଦଳ ନେତା ଶ୍ରୀକ୍ତ ପ୍ରଦୀପ୍ତ ନାୟକ ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀକ୍ତ ନାୟକ, ଆଜି ଗୋଟେ ପ୍ରେସ୍ ରିଲିଜ୍ ଦେଖିଛି ଓଡ଼ିଶା ପୁଲିସ, ଆଉ ସେଥିରେ କୁହାଯାଉଛି ଯେ କେସ୍ଟା ହାଇକୋର୍ଟଙ୍କ ଦ୍ୱାରା ମନିଟର୍ଡ଼ ବୋଲି। ଏଇ କେସ୍ଟା ହାଇକୋର୍ଟଙ୍କ ଦ୍ୱାରା ମନିଟର୍ଡ଼, ଆଉ ଏଥିରେ ଆଶାନୁ ବହୁତ ବଢ଼ିଆ ଅଗ୍ରଗତି ହେଇଛି, ପ୍ରୋଗ୍ରେସ୍ ହେଇଛି ତଦନ୍ତ। ସମସ୍ତେ ବିଶ୍ୱାସ ରଖନ୍ତୁ, ମିଛ ଖବର ବା ମିଛ ଆଲିଗେସନ୍ ଆଣିଛି ସେ ପିଲାଟି, ଯେଉଁ ଆଲିଗେସନ୍ ଆଣିଛି ସେ ମିଛ ଆଲିଗେସନ୍। ଆପଣ କ'ଣ କହିବେ ଏଇ ପ୍ରେସ୍ ରିଲିଜ୍କୁ ନେଇକି? ଶ୍ରୀକ୍ତ ନାୟକ, କେଉଁ ପିଲା ମିଛ ଆଲିଗେସନ୍ ଆଣିଛି ଟିକେ ବୁଝିଗଲା ନାହିଁ ଟିକେ? ଶ୍ରୀକ୍ତ ନାୟକ, ଏଠି ଲେଖା ହେଇଛି ଯେ ଜଣେ ଲୋକ ବେଶ ଫେକ୍ ଆଲିଗେସନ୍ ଆଣିଛି ଏସ୍ଆଇଟି ନାଁରେ, ଆଉ ଏଇଟା ଏସ୍ଆଇଟିର ଅଫିସରମାନଙ୍କୁ ଡିମୋଟିଭେଟ୍ କରୁଛି, ଆଉ ଏଇଟା ଅନଏଥିକାଲ। ଏଠି ଜଣେ ପିଲା ଗୋଟେ ଅଭିଯୋଗ ଆଣିଥିଲା, ଛାତ୍ରଟିଏ, ଯେ ଅରୁଣ ବୋଥ୍ରା ତାଙ୍କୁ ଉଠେଇକି ନେଇଥିଲେ, ତାଙ୍କୁ 5 ଲକ୍ଷ ଟଙ୍କାର ଲାଞ୍ଚ ଦେଖେଇଲେ, ନିର୍ଭୟା କେସ୍ କଥା କହିଲେ, କହିଲେ ତୁ ମାନିଯା, ତୋର ବୟସ କମେଇକି ନାବାଳକ କରିଦେବୁ, ଆଉ ତୋତେ 5 ଲକ୍ଷ ଟଙ୍କା ମିଳିବ ବୋଲି ସେ ପିଲାଟି ଅଭିଯୋଗ ଆଣିଥିଲା। ଯାହା ଆଧାରରେ ଆଜି ଓଡ଼ିଶା ପୁଲିସ କହୁଛି, ଡିଜିପି କହୁଛନ୍ତି ଯେ ଇଏ ମିଛ, ଏଇଟା ଡିମୋଟିଭେଟ୍ କରୁଛି, ଆଉ ଏଇଟା ଅନଏଥିକାଲ। ଏ କଥା ବହୁତ ଦିନ ଆଗରୁ ଚର୍ଚ୍ଚା ହେଲାଣି, ସବୁ ଟିଭି ରେଡ଼ିଓରେ କୁହାଗଲାଣି ଯେ କଥାକୁ ଦବାଇବା ପାଇଁ ତୁମକୁ 5 ଲକ୍ଷ ଟଙ୍କା ଦିଆଯିବ, ତୁମେ ତୁମର ଯାହାର ନାଁ ଧର ବୋଲି ପରୀର ମାଆକୁ ଜବରଦସ୍ତ କରୁଥିବା କଥା ହଜାର ବାର ପେପରରେ ବାହାରି ସାରିଛି, ଟିଭି ରେଡ଼ିଓରେ ବାଜି ସାରିଛି। ଆଜି କିଭଳି ଭାବରେ ଅରୁଣ ବୋଥ୍ରା ଏ କଥା କହିବାକୁ ସାହସ କରୁଛନ୍ତି? ସେ ସମୟରେ କୁଆଡ଼େ ଥିଲେ? ଭୁବନେଶ୍ୱରରେ ଓଡ଼ିଶାରେ ନଥିଲେ କି? ତେଣୁ ଆଜି ଘଟଣାକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ଯେ ରାଜ୍ୟ ମନ୍ତ୍ରୀ ଗୃହ ରାଷ୍ଟ୍ରମନ୍ତ୍ରୀ କହିସାରିଲେ ସବୁ ଗଳିତ ଥିବା କାରଣରୁ ରିପୋର୍ଟ ଠିକ୍ ଢଙ୍ଗରେ ପ୍ରସ୍ତୁତ ହୋଇପାରିବ ନାହିଁ, ଆଜି ସେ କେଉଁ ଆଧାରରେ କପଡ଼ାକୁ ଦେଖିକି କହିଲେ ଯେ ଇଏ ରେପ୍ ହେଇଥିବାର ସମ୍ଭାବନା ଅଛି? ଦିଗପହଣ୍ଡିରେ ଗୋଟେ ଅନୁସୂଚିତ ଜାତିର ଝିଅକୁ ଆଞ୍ଚୁଡ଼ା ହେଇଥିଲା, ସେ ମରିଯାଇଥିଲା, ତାକୁ ସବୁ ପାଣିରେ ଭାସୁଥିଲା ସବୁ, ତାକୁ କହିଲେ ୟୁଡି କେସ୍ କରିକି କେସ୍ କ୍ଲୋଜ୍ କରିଦେଇଥିଲେ। ତୁମେ ଯେଉଁ କ୍ଷତ ବିକ୍ଷତ ଦେଖିଲା ପରେ ମଧ୍ୟ ତୁମକୁ ରେପ୍ ବୋଲି ଅନୁଭବ କରିପାରୁନାହାନ୍ତି ତୁମ ପୋଲିସ ଟିମ୍, ତୁମର ପୋଲିସ ପ୍ରଶାସନ, ଖାଲି କପଡ଼ାକୁ ଦେଖିକି କହିଦେଲା ରେପ୍ ହେଇଛି ବୋଲି। ଯେଉଁ ଅଙ୍ଗ ତସ୍କରୀ କଥା ଅଛି, ବାବୁଲା ନାୟକ ମନ୍ତ୍ରୀ ଅରୁଣ ସାହୁର ଘଣ୍ଟ ଘୋଡ଼େଇବା ଆଳରେ ଯେଭଳି ଭାବରେ ଛୁଆମାନଙ୍କୁ ଅପହରଣ କରିକି ଯେଉଁ 5,323 କୁନାକୁନି ଝିଅ ଯେଉଁମାନେ ଅପହୃତ ହେଇଛନ୍ତି ସେମାନେ କୁଆଡ଼େ ଯାଇଛନ୍ତି? ଆଜି ସରକାର ତାର ଟେର୍ ପାଇପାରୁନାହିଁ। ଏତେ ସଂଖ୍ୟାରେ ବର୍ଷକୁ ଯଦି 14 ଜଣଙ୍କୁ ଆପଣ ସେମାନେ ଠିକ୍ କରି ତଦନ୍ତ କରିପାରିବେ, ତାର ଖୋଜ ପାଇପାରିବେ, ବାକି ଲୋକଙ୍କର ଖୋଜ କାହିଁକି ପାଇପାରିବେ ନାହିଁ? ତେଣୁ ରାଜ୍ୟ ସରକାର, ଓଡ଼ିଶା ପ୍ରଦେଶରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଏବଂ ଏ ଅଫିସରମାନେ ଆଜି ଯେଉଁ ରେପ୍ ହେଇଥିବା କଥାକୁ କହୁଛନ୍ତି ଅରୁଣ ବୋଥ୍ରା, ତାର ଅର୍ଥ ଅଙ୍ଗ ତସ୍କରୀ କଥାଟା କିଭଳି ଭାବରେ ଲିପ ପୋଛା ହେବ ତାକୁ ଯୋଜନାବଦ୍ଧ ଭାବରେ ଏ ସରକାର ପ୍ରୟାସ କରୁଛନ୍ତି। ଆମେ ସେଥିପାଇଁ ଏସ୍ଆଇଟିକୁ ଆମେ ବିରୋଧ କରୁଥିଲୁ ଯେ ଏମାନେ ଏ IPS ଅଫିସର ନବୀନ ବାବୁର ହାତ ବାରିସି ହେଇଥିବା କାରଣରୁ କେତେ ନା କେତେ ଏମାନେ ମତଟାକୁ ପରିବର୍ତ୍ତନ କରିବେ। ତେଣୁ CBI ଜରିଆରେ ଏହାର ପଦାକୁ ଆସି ଏବଂ ଏ ଆଧାରରେ ଆମେ CBI ତଦନ୍ତ କରିବା ଏବଂ ଘଣ୍ଟ ଗୋଡ଼ୁଥିବା ମନ୍ତ୍ରୀଙ୍କୁ ବହିଷ୍କାର। ନିହାତି ଶ୍ରୀକ୍ତ ନାୟକ, ଏଠି ପୁଲିସ କହୁଛି ଯେ ଯେଉଁ ଅଭିଯୋଗ ଆସିଛି ସେଇଟା ବେସ୍ଲେସ୍, ସେଇଟା ଭିତ୍ତିହୀନ, ଏଇଟା ଡିମୋଟିଭେଟ୍ କରୁଛି, କିନ୍ତୁ ବଡ଼ କଥା ହେଉଛି ସେ ଅଭିଯୋଗକୁ ନେଇକି ପୁଲିସ କିଛି ତଦନ୍ତ କରୁଛି କି, ଆଉ ପୁଲିସ ସେଇଟାକୁ ନେଇକି କେମିତି ରିଆକ୍ଟ କରୁଛି? ଇଏ ତ SIT, ସରକାର କହୁଛନ୍ତି କୋର୍ଟ ମନିଟର, ଯଦି କୋର୍ଟ ମନିଟର ଆଉ SIT ମୁଖିଆ ତ OSRTC ର MD, ୟାକୁ ନେଇକି ପୁଲିସ କେମିତି ରିଆକ୍ଟ କରୁଛି, ଆଉ ୟାର କିଏ ତଦନ୍ତ କରିଛନ୍ତି ନା ଖାଲି ଖାଲି ଏମିତି କହିଦେଉଛନ୍ତି? ଶ୍ରୀକ୍ତ ନାୟକ କ'ଣ କହିବେ ୟାକୁ ନେଇକି? ନାଇଁ, ଆମେ ଯେତେବେଳେ କୁହା ସାରିଲା, ଭାରତୀୟ ଜନତା ପାର୍ଟି କହିସାରିଲା
ଅରୁଣ ବୋତ୍ରାଙ୍କର କୌଣସି ପୋଲିସ ପ୍ରଶାସନିକ ଅଧିକାର ନାହିଁ, ସେ ତଦନ୍ତ କରିପାରିବେ ନାହିଁ। ତାର ପରେ ବି ସେ ରିପୋର୍ଟ କେମିତି ଦେଲେ, ସେ ତାଙ୍କର ତ ନୈତିକ ଅଧିକାର ନାହିଁ। ଏବଂ ଯେଉଁ କଥାଟା ଆଜି ଟିଭି ଆପଣ ଭାଇରାଲ ହେଉଛି ଯେ ଇଏ ରେପ୍ ହେଇଥିବ, ଇଏ ରିପୋର୍ଟ ଗଲା ପରେ ବି ତାକୁ ଜୁଡ଼ିସିଆଲ ମାଜିଷ୍ଟ୍ରେଟ ଦେଖିବେ, ଦେଖିଲା ପରେ ସିଲ୍ କଭର୍ରେ ହୋମ୍ ଡିପାର୍ଟମେଣ୍ଟକୁ ଯିବା କଥା। ତାର ଆଗରୁ କାହିଁକି ବାହାର କଲେ ଏ କଥାଟାକୁ? ତାର ଅର୍ଥ ହେଲା ଲୋକଙ୍କ ମନରୁ ପୋଛି ଦେବା ପାଇଁ, ଅଙ୍ଗ ତସ୍କରୀ କଥା, ଇଏ ବାବୁଲା ନାୟକ ଏପଟେ ଯେଭଳି ଟାଣି ନ ହଉ, ଅରୁଣ ସାହୁ ଯେଭଳି ଗୋଟେ ଏଠି ଘୋଷାରି ନ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ କିଭଳି ରକ୍ଷା କରିବେ, ତାର ଯୋଜନା କରିବା ପାଇଁ ଅରୁଣ ବୋତ୍ରା ତାଙ୍କର ହାତ ବାରିସି ସାଜିଥିବାର ମୁଁ ଅନୁଭବ କରୁଛି। ଶ୍ରୀଯୁକ୍ତ ନାୟକ, ଏଠି ଆଉ ଗୋଟେ କଥା କୁହାଯାଉଛି ଯେ କେସ୍ ଇଜ୍ ମନିଟର୍ଡ ବାଇ ହାଇକୋର୍ଟ। ଆଜ୍ଞା, ହାଇକୋର୍ଟ କୋର୍ଟକୁ ତ ଯେଉଁ କେସ୍ ଯାଏ ସବୁ ତ ହାଇକୋର୍ଟ ମନିଟର କରନ୍ତି, ଯେଉଁ କେସ୍ ବି ଯିବ ତାମାନେ ଇଏ SIT ହାଇକୋର୍ଟ ମନିଟର ବୋଲି ଇଏ ଗୋଟେ ଲୁଚେଇବା ପାଇଁ ଏ କଥା କହୁଛନ୍ତି ଯେ କେସ୍ ଇଜ୍ ମନିଟର୍ଡ ବାଇ ହାଇକୋର୍ଟ। ଶ୍ରୀଯୁକ୍ତ ନାୟକ, ସେ କିଏ ମନା କଲା? କୋର୍ଟ ଇଜ୍ ମନିଟର୍ଡ ବାଇ ହାଇକୋର୍ଟ, ଦି ସିଟିଂ ଜଜ୍ ଇଜ୍ ଇନ୍ କଟକ, ବଟ୍ ହି ଇଜ୍ ନଟ୍ ଅଣ୍ଡରିଂ ଇନ୍ ଆଲଙ୍ଗ ୱିଥ୍ ଦି ପୋଲିସ ଅଫିସର, ତେଣୁ ସେ ହାଉ ୱିଲ୍ କମ୍ ଟୁ ନୋ ଅର୍ ସି, ତେଣୁ ସେ ଦେଖିପାରିବେ ନାହିଁ। ଇଏ ତ ମହାଭାରତ ଯୁଦ୍ଧ ନାହିଁ ଯେ ଆପଣଙ୍କର ବିଦୁର ଆଖି ଦେଖିଦେଲେ ଆପଣଙ୍କର କିଏ କି ସେ ସଞ୍ଜୟ ଦେଖିଦେଲେ ଧୃତରାଷ୍ଟ୍ର ଦେଖିଦେବେ, ଇଏ ପରିସ୍ଥିତି ତ ନାହିଁ। ନବୀନ ବାବୁଙ୍କର ହାତ ବାରିସି ହେଇଥିବା କାରଣରୁ, ଏ ଅଫିସରମାନେ IPS ହେଇଥିଲେ ମଧ୍ୟ ଏମାନଙ୍କର ନୈତିକତା ନଥିବା କାରଣରୁ ଏ କଥାଟାକୁ ଟାଲଟୁଲ କରିବାର ଆଧାର ବନୁଛନ୍ତି। ନିହାତି, ଏବେ ଏବେ କ'ଣ ରହିବ BJP ଡିମାଣ୍ଡ? କାରଣ ଯେଉଁ ଡିମାଣ୍ଡ ରହୁଛି ତାକୁ ନେଇକି ବର୍ତ୍ତମାନ ସୁଦ୍ଧା କିଛି ବି ମାନେ କୁହା, ସରକାର କିଛି ଶୁଣୁନାହାନ୍ତି। ଆପଣ କହୁଛନ୍ତି ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ, ଘଟଣା CBI ତଦନ୍ତ ହଉ, ଏକଥା ଶୁଣୁନାହାନ୍ତି। କିନ୍ତୁ ଅରୁଣ ବୋଥ୍ରାଙ୍କର ପୁଲିସ ପାୱାର ନାହିଁ, ଏ ନେଇକି ଆପଣ କୋର୍ଟଙ୍କ ପାଖକୁ ଯିବେ କି, କୋର୍ଟଙ୍କ ଦ୍ୱାରସ୍ଥ ହେବେ କି? କାରଣ କୋର୍ଟ ହିଁ ବର୍ତ୍ତମାନ ଗୋଟେ ସମସ୍ୟାର ସମାଧାନ ଆଗକୁ କିଛି ବାଟ ବାହାର କରିପାରନ୍ତି। ଶ୍ରୀଯୁକ୍ତ ନାୟକ, ନାଇଁ କୋର୍ଟ ବିରୁଦ୍ଧରେ ଆମେ କିଛି କହିପାରିବା ନାହିଁ, କଣ୍ଟେମ୍ପ୍ଟ ହେବ, ରାଜନୀତିରେ ଥିବା କାରଣ ଭୟ ରହିବ, ଏ ଭୟରେ ଆପଣମାନେ ଆଉ କେତେ ଦିନ ରହିବେ? କିନ୍ତୁ ଲୋକଙ୍କୁ, ନିରୀହ ଲୋକଙ୍କୁ ଶ୍ରୀଯୁକ୍ତ ନାୟକ, ମୋର ପ୍ରଶ୍ନ ଏଇଆ ଥିଲା ଯେ ଅରୁଣ ବୋଥ୍ରାଙ୍କର ନାହିଁ ପୁଲିସ ପାୱାର ନାହିଁ, ଯେଉଁଟା ex DGP ପ୍ରକାଶ ମିଶ୍ର କହିଥିଲେ ଯେ ତାଙ୍କର ପୁଲିସ ପାୱାର ନାହିଁ, ଯାହାର ପୁଲିସ ପାୱାର ନାହିଁ ସେ ଲୋକ କେମିତି ତଦନ୍ତ କରିବ? ଏ ନେଇକି ତ ବାରମ୍ବାର କହିଲା ପରେ ବି ସରକାର ଏ ନେଇକି କିଛି ଶୁଣୁନାହାନ୍ତି, ତ କୋର୍ଟଙ୍କ ଦ୍ୱାରସ୍ଥ ହେଲେ କୋର୍ଟ ଏ ଦିଗରେ କିଛି ପଦକ୍ଷେପ ନେଇପାରନ୍ତି। ଶ୍ରୀଯୁକ୍ତ ନାୟକ, ଏ କଥା ଯଦି ରିପୋର୍ଟଟାକୁ ତାଙ୍କର ଏ ଆଧାରଟା ଠିକ୍ ରହିବ ବୋଲି ଯଦି ମୁଖ୍ୟମନ୍ତ୍ରୀ କି ହୋମ୍ ଡିପାର୍ଟମେଣ୍ଟ ଘୋଷଣା କରିବେ, ତାପରେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେବ ଏବଂ କୋର୍ଟର ଦ୍ୱାରସ୍ଥ ହେବ। ଯେଉଁ ଲୋକର ଅଧିକାର ନାହିଁ ତଦନ୍ତ କରିବା ପାଇଁ, ଯିଏ ବି ସାଧାରଣ ଲୋକ ତଦନ୍ତ କରିଦେବ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟଟାକୁ, ତାହାକୁ ଗ୍ରହଣୀୟ ହେବ ନାହିଁ, ତେଣୁ ଆମେ କୋର୍ଟ ବି ଯିବାର ସମ୍ଭାବନା ଅଛି। ପାର୍ଟିର ନିଷ୍ପତ୍ତି ହେଲା ପରେ ହିଁ ତାକୁ ଆମେ କହିପାରିବା। ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ଏ କଥାର CBI ତଦନ୍ତ ଦାବି କରୁଛନ୍ତି ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବି, ତା ସହିତ SIT ଉପରେ ରାଜ୍ୟବାସୀଙ୍କ ଭରସା ନାହିଁ ବୋଲି କହୁଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ସାଂସଦ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ପ୍ରଦୀପ ମାଝୀ। ଶ୍ରୀଯୁକ୍ତ ମାଝୀ, ଆଜି ଗୋଟେ ପ୍ରେସ୍ ରିଲିଜ୍ ଜାରି କରିଛି ଓଡ଼ିଶା ପୁଲିସ, କହୁଛି ଯେଉଁ ଆଲିଗେସନ୍ ଆସିଛି ସେଇଟା ମିଛ ଆଉ ବେସ୍ଲେସ୍, ଏଇଟା ଡିମୋଟିଭେଟ୍ କରୁଛି SIT ର ଅଫିସରମାନଙ୍କୁ, ଆଉ ଏଇଟା ଅନଏଥିକାଲ୍, ତା ମାନେ ସେ ପିଲା ଯେଉଁ ଅଭିଯୋଗ ଆଣୁଛି ଏଇଟା ଅନଏଥିକାଲ୍, ଏ ଡିମୋଟିଭେଟ୍ କରୁଛି, ଏଇଟା ମିଛ। ଶ୍ରୀଯୁକ୍ତ ମାଝୀ କ'ଣ କହିବେ? ଓଡ଼ିଶା ପୁଲିସ ଆଜି ଗୋଟେ ପ୍ରେସ୍ ରିଲିଜ୍ ଜାରି କରିଛି, ସେଥିରେ କହୁଛି ଯେ ଜଣେ ବ୍ୟକ୍ତି ଜଣେ ଯେଉଁ ଅଭିଯୋଗ ଆଣିଛନ୍ତି ସେଇଟା ବେସ୍ଲେସ୍, ସେଇଟା ଫେକ୍, ସେଥିରେ କିଛି ସେଇଟା ଭିତ୍ତିହୀନ, ଆଉ ଏଇ ଆଲିଗେସନ୍ଟା ଆମର ଅଫିସରମାନଙ୍କୁ ଡିମୋଟିଭେଟ୍ କରୁଛି, ଆଉ ଏଇଟା ଅନଏଥିକାଲ୍। ସେ ନାଁ ନେଇନାହାନ୍ତି, କିନ୍ତୁ ଯାହା ଇଙ୍ଗିତ କରୁଛନ୍ତି ସେଇ ପିଲାଟିକୁ, ଯେଉଁ ପିଲା 5 ଲକ୍ଷ ଟଙ୍କାର ଲାଞ୍ଚ ଅଭିଯୋଗ ଆଣିଥିଲା ଅରୁଣ ବୋଥ୍ରାଙ୍କ ନାଁରେ, ତାହେଲେ ଏଇଟା ଡିମୋଟିଭେଟ୍ କରୁଛି ଆଉ ଏଇଟା ଅନଏଥିକାଲ୍ ବୋଲି ପୁଲିସ କେମିତି ଜାଣିଲା? ପୁଲିସ ତଦନ୍ତ କରିଛି କି? ଓଡ଼ିଶା ପୁଲିସ ଏଇ କଥା କେମିତି କହୁଛି? ଶ୍ରୀଯୁକ୍ତ ମାଝୀ, ସରୋଜ ସେଠୀ ଗୋଟେ ଗାଁର ଜଣେ ଯୁବକ, ସେ ଯଦି IG ବିରୁଦ୍ଧରେ ଆଣିପାରୁଛି ଏଭଳିଆ ଅଭିଯୋଗ, ତ ସେ ଅଭିଯୋଗରେ ନିଶ୍ଚିତ ଭାବରେ କିଛି ସତ୍ୟତା ଥିବ। ତାର ଏତେ ସାହସ ପାଇଲା କୋଉଠୁ? ସେ ସତ୍ୟତା ନଥିଲେ ସେ କହିବାକୁ ସାହସ କରନ୍ତା, ଏବଂ ତାର ଭିଡିଓ ସୁଟିଂ ହେଇକି ଗଣମାଧ୍ୟମରେ ତାକୁ ପ୍ରସାର କରାଯାଇଛି, ସେଥିରେ ସମ୍ପୂର୍ଣ୍ଣ ସତ୍ୟତା ଅଛି। କାରଣ ପୂର୍ବରୁ ମଧ୍ୟ ଏଭଳି ଘଟଣା କୁନ୍ଦଲି କେସ୍ରେ ମଧ୍ୟ ହେଇଥିଲା, ତାଙ୍କ ପରିବାର ମାନେ ସିଧାସଳଖ 5 ଲକ୍ଷ ଟଙ୍କା ଜାତିଥିଲେ, ତାହା ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ଏବଂ ବିଭିନ୍ନ ଘଟଣାରେ ଏଭଳି ଦେଖାଯାଇଛି। ତ ଘଣ୍ଟ ଘୋଡ଼ାଇବା ପାଇଁ ସେ ଅନୁସନ୍ଧାନକୁ ଦୁର୍ବଳ କରିବା ପାଇଁ, ପୋଲିସର ମନୋବଳ ଭାଙ୍ଗିବା ପାଇଁ
କାହାର କିଛି ଚଙ୍କରାଚନ୍ଦ ନାହିଁ, ଏ ସିଧାସଳଖ ରାଷ୍ଟ୍ରୀୟ ସରକାରଙ୍କ ହସ୍ତକ୍ଷେପ ଯେ କିପରି ଭାବରେ ତଦନ୍ତ ବାଟବଣା ହବ ଏବଂ ସେଇ ପରିପ୍ରେକ୍ଷୀରେ ସେ ଯୁବକ ଯାହା ବି କହିଛି ସମ୍ପୂର୍ଣ୍ଣ ସତ୍ୟତା ଅଛି, ସେ ସାହସର ସହିତ କହିଛି, ତାର ଏତେ ସାହସ ଆସିନଥାନ୍ତା ଯଦି ସେ ସତ୍ୟ ଘଟଣା ହେଇନଥାନ୍ତା। ଶ୍ରୀଯୁକ୍ତ ମାଝୀ, ଏଇଠି ବଡ଼ ପ୍ରଶ୍ନ ଆସୁଛି, ପ୍ରକୃତରେ ଇଏ ଏସ୍ଆଇଟି କାହା ଦ୍ୱାରା ପରିଚାଳିତ? ଇଏ କୋର୍ଟ ମନିଟର ନା ଇଏ ଇଣ୍ଡିପେଣ୍ଡେଣ୍ଟ ବଡି ନା ଇଏ ଡିଜିଙ୍କ ଦ୍ୱାରା ପରିଚାଳିତ? ଯଦି ଯାହାର ଏସ୍ଆଇଟି ମୁଖ୍ୟ ହେଉଛନ୍ତି ଓଏସ୍ଆର୍ଟିସି ଏମ୍ଡି, କୋର୍ଟ ରାଜ୍ୟ ସରକାର କହୁଛନ୍ତି ଇଏ କୋର୍ଟ ମନିଟର, ତାହେଲେ ଏଠି ଓଡ଼ିଶା ପୁଲିସ କାହିଁକି କ୍ଲାରିଫିକେସନ୍ ଦେଉଛି? ଆଉ ଓଡ଼ିଶା ପୁଲିସ ଏ ଯେଉଁ ଆଲିଗେସନ୍ ଆଣିଥିଲା ପିଲାଟି, ତାର କିଛି ବିଧିବଦ୍ଧ ତଦନ୍ତ କରେଇଛି କି? ତଦନ୍ତ ନ କରିକି କେମିତି ଜାଣୁଛି ଇଏ ମିଛ ବୋଲି? ନା, କଂଗ୍ରେସ ଦଳ ତରଫରୁ ସମ୍ପୂର୍ଣ୍ଣ ଭାବେ ତନ୍ନତନ୍ନ ଭାବରେ ଅନୁଧ୍ୟାନ କରିକି ଆମେ ଜାଣିପାରିଛୁ, ଲିଗାଲ ଏକ୍ସପର୍ଟଙ୍କ ଠାରୁ ଆମେ ମତ ନେଇକି ଜାଣିପାରୁଛୁ, ସମ୍ପୂର୍ଣ୍ଣ ଭାବେ ସରକାର ମନିଟର, ଏଣୁକରି ତଦନ୍ତ ଠିକ ଭାବରେ ଚାଲିପାରୁନାହିଁ ଏବଂ ଏଭଳି ଗୋଳମାଳିଆ ପରିସ୍ଥିତିକୁ ତଦନ୍ତ ଯାଇସାରିଲାଣି। ପୁଲିସ ଯେତେ କହିଲେ ବି କେହି ଆକୁ ବିଶ୍ୱାସ କରିବେ ନାହିଁ। ବର୍ତ୍ତମାନ ସମୟ ଆସିଯାଇଛି ଯେ କିପରି ଭାବରେ ଏହାକୁ ତଦନ୍ତକୁ ଠିକ ଭାବରେ ପରିଚାଳନା କରାଯିବ, ସେଥିପାଇଁ ତଦନ୍ତର ଯିଏ ମୁଖ୍ୟ ଅଛନ୍ତି ତାଙ୍କୁ ପରିବର୍ତ୍ତନ କରି ଏହାକୁ ପୁନର୍ଗଠନ କରିବାର ଆବଶ୍ୟକତା ରହିଛି। ଲେଖାଇଛି, ଇଟ୍ ମେ ବି ନୋଟେଡ୍ ଦ୍ୟାଟ୍ ଦ କେସ୍ ଇଜ୍ ମନିଟର୍ଡ ବାଇ ଦି ଅନରେବଲ୍ ହାଇକୋର୍ଟ ଆଣ୍ଡ ଏସ୍ଆଇଟି କିପ୍ସ ରିପୋର୍ଟିଂ ପ୍ରୋଗ୍ରେସ୍ ଆଣ୍ଡ ଫାଇଣ୍ଡିଂ ଉଇଥ୍ ଅନରେବଲ୍ ହାଇକୋର୍ଟ। ଦି କେସ୍ ଇଜ୍ ମନିଟର୍ଡ ବାଇ ହାଇକୋର୍ଟ। ଆଜ୍ଞା, ଯେଉଁ କୋର୍ଟ କେସ୍ ଯିବ ହାଇକୋର୍ଟକୁ, ସବୁ ତ କୋର୍ଟଙ୍କ ଦ୍ୱାରା ମନିଟର, ଏଥିରେ ନୂତନତ୍ୱ କ'ଣ ଅଛି? ସେ ଏ କଥା ଯେଉଁ ଏସ୍ଆଇଟି କୋର୍ଟ ମନିଟର ନୁହଁ ବୋଲି ଯେ ସାମ୍ନାକୁ ଆସିଲା, ତାକୁ କୋଉଠି ନା କୋଉଠି ପ୍ୟାଚ୍ଅପ୍ କରିବା ପାଇଁ ଏ ଲାଇନ୍ ଲେଖା ହେଇଛି କି? ସେୟା ତ ଲାଗୁଛି ଶ୍ରୀଯୁକ୍ତ ମାଝୀ। ନା, ବିଲକୁଲ, ତାହେଲେ ଜଣେ ସ୍ୱତନ୍ତ୍ର ଜଜ୍ଙ୍କ ନାଁ ରୁହନ୍ତା ହାଇକୋର୍ଟଙ୍କର, ଯେ ଏଇ ଜଜ୍ଙ୍କ ଦ୍ୱାରା ଏଇଟା ମନିଟରିଂ କରାଯାଉଛି ଏବଂ ତାଙ୍କ ତତ୍ତ୍ୱାବଧାନରେ ଅନୁସନ୍ଧାନ ଚାଲିଛି ବା ତଦନ୍ତ ଚାଲିଛି, ଏଭଳିଆ ଗୋଟେ ସ୍ପେସିଫିକ୍ ଥାନ୍ତି। ଏବଂ ଆମର ନେତା ଦର୍ଶନ ମିଶ୍ର ୟା ଉପରେ ନିଜେ ପ୍ରେସ୍ ମିଟ୍ କରିକି ନିଜେ ହିଁ ୟା ଉପରେ ବକ୍ତବ୍ୟ ରଖିଛନ୍ତି ଯେ ବିଧାନସଭାରେ କିପରି ଭାବରେ ତାଙ୍କୁ ମିଛ କୁହାଗଲା ଏବଂ ତାଙ୍କୁ ମାନେ କୁହାଗଲା ଯେ ସେଠି କୋର୍ଟ ମନିଟର ହବ, କିନ୍ତୁ ପରବର୍ତ୍ତୀ ସମୟରେ ଏଭଳି ହବ ଏବଂ ନିଜେ ମଧ୍ୟ ପରବର୍ତ୍ତୀ ସମୟରେ କ୍ଷୋଭ ପ୍ରକାଶ କଲେ ଯେ ସରକାର ତାଙ୍କ ସହିତ ବି ବିଧାନସଭା ଭିତରେ ମଧ୍ୟ ମିଛ କରିପାରୁଛନ୍ତି, ଧୋକାବାଜି କାମ କରିପାରୁଛନ୍ତି। ନିହାତି, ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ପୂର୍ବତନ କଂଗ୍ରେସ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ। ବଡ଼ କଥା ହେଉଛି ଯେ ଏଇଠି କାହିଁକି ଡିଜିପି ଏକଥା କ୍ଲିୟର କଲେନି ଯେ ପ୍ରକୃତରେ ଅରୁଣ ବୋଥ୍ରାଙ୍କ ପାଖରେ ପୁଲିସ ପାୱାର ଅଛି ନା ନାହିଁ? ସେ ଓଏସ୍ଆର୍ଟିସି ଏମ୍ଡି, ତ ତାଙ୍କର ରିପୋର୍ଟିଂ ଥାନା କେଉଁଟା? ସିଏ ପ୍ରକୃତରେ ତାଙ୍କ ପାଖରେ ସେ ପାୱାର ଅଛି ନା ନାହିଁ ଏକଥା କାହିଁ କହିଲେନି? ଆଉ ଯେଉଁ ଡିମୋରାଲାଇଜ୍ କଥା କହୁଛନ୍ତି, ଅନଏଥିକାଲ କଥା କହୁଛନ୍ତି, ତାହେଲେ ମୋ ପୁଲିସର ଏକ୍ଜାମ୍ପଲ୍ ଟିକେ ଦେଖିଲେନି? ପ୍ରତ୍ୟୁଷ ଦିବାକର ସେଠି ପରୀର ବାପା ମାଆଙ୍କୁ କୋଭଳି ଭାବେ ଟର୍ଚର କରୁଥିଲେ ସିଏ ଆଉ ତାଙ୍କ ଟିମ୍, କାହିଁକି ତଦନ୍ତକୁ ବାଟବଣା କରୁଥିଲେ? ଆଜ୍ଞା, କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ସୁରକ୍ଷା ଦିଆଗଲାନି, ପୁଲିସ ଉପସ୍ଥିତିରେ ମାଡ଼ ମରାଗଲା ପରୀର ବାପା ମାଆଙ୍କୁ, ଏଇଟା ଅନଏଥିକାଲ ନଥିଲା କି? ଏଇଟା କ'ଣ ମୋ ପୁଲିସର କାମ ଥିଲା କି? ଏଇଟା ଅନଏଥିକାଲ ନୁହଁ? ଏଇଟା ଡିମୋରାଲାଇଜ୍ କରୁନାହିଁ ପରୀର ବାପା ମାଆଙ୍କୁ, ତାଙ୍କର ମାନବିକ ଅଧିକାର, ତାଙ୍କର ବଞ୍ଚିବାର ଅଧିକାରକୁ ଏଇଟା ଆଘାତ ନଥିଲା କି? ଏ ସମ୍ପର୍କରେ ପଦେ ଲେଖିଲେନି। ପ୍ରତ୍ୟୁଷ ଦିବାକରଙ୍କ ଏଗେନ୍ଷ୍ଟରେ ଆକ୍ସନ୍ ହେଉନାହିଁ, ଏ ସମ୍ପର୍କରେ ଲେଖିଲେନି। ଇଏ କୋର୍ଟ ମନିଟର ନୁହଁ, ଇଏ ସରକାରଙ୍କ ଦ୍ୱାରା ପରିଚାଳିତ, ଏକଥା କ୍ଲିୟର କଲେନି। ଲେଖିଦେଲେ ଯେ କେସ୍ ଇଜ୍ ମନିଟର୍ଡ ବାଇ ହାଇକୋର୍ଟ, କେସ୍ଟା ହାଇକୋର୍ଟ ଦ୍ୱାରା ମନିଟର, ଏଇଟା PIL ଫାଇଲ୍ ହେଲା ବୋଲି ଏତେ ପର୍ଯ୍ୟନ୍ତ କଥା ଆସିଲା, ନହେଲେ ଏକଥା ବି ଆସିନଥାନ୍ତା। ଇଏ କେସ୍ କୋର୍ଟ ମନିଟର, ଯେଉଁ କେସ୍ ବି ଯାଏ କୋର୍ଟକୁ, ସବୁ କେସ୍ କୋର୍ଟ ମନିଟର, ତାହେଲେ ଏଥିରେ ନୂତନତ୍ୱ କ'ଣ? ଏ ଲାଇନ୍ଟା ଲେଖିକି ଆପଣ କନଫ୍ୟୁଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ପ୍ରକୃତରେ SIT ହାଇକୋର୍ଟ ମନିଟର, କିନ୍ତୁ SIT ହେଉଛି ରାଜ୍ୟ ସରକାରଙ୍କ ଗଠିତ SIT। ଇଏ ପରିସମ୍ପର୍କିତ ଅପଡେଟ୍ ଥିଲା। ପୁଲିସ ଯେଉଁ କଥା କହୁଛି ଯେ ଅଗ୍ରଗତି କରିଛି ଆଶାନୁରୂପ, କିନ୍ତୁ କୋର୍ଟ କହୁଛନ୍ତି ଯେ ତଦନ୍ତରେ ଅଗ୍ରଗତି ହୋଇପାରିନି ମୁଖ୍ୟ ଦୋଷୀକୁ ଧରିବା ପାଇଁ, ସେଇଥିପାଇଁ ଆମେ ତାରିଖ ଘୁଞ୍ଚଉଛୁ। ପ୍ରକୃତରେ ଏ ବଡ଼ ପ୍ରସଙ୍ଗ, ଆଉ ପ୍ରକୃତରେ ଯେଉଁ ଅସମାହିତ ପ୍ରଶ୍ନ ଅଛି ତାର ଉତ୍ତର ଦେବାର ଆବଶ୍ୟକତା ରହିଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ, ଅରୁଣ ବୋଥ୍ରାଙ୍କୁ ଆଉ DGP ଅଭୟଙ୍କୁ, ନହେଲେ ପରୀକୁ ନ୍ୟାୟ ମିଳିବନି। ଏକଥା ରାଜ୍ୟବାସୀ ହୃଦବୋଧ କରୁଛନ୍ତି, ଆଉ ଉତ୍ତର ମାଗୁଛନ୍ତି, ଜବାବ ମାଗୁଛନ୍ତି। ବିଗ୍ ବ୍ରେକିଂକୁ ଏଇଠି ରଖୁଛି, ନମସ୍କାର।